ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ଲଗ୍ର 10 ନମ୍ବର ବ୍ଲଗ୍ରେ ଆମେ କି ଗୋଟେ ବାଇକ୍ ସୋରୁମ୍, ଯେଉଁଟାକି ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍। ଆପଣ ଦେଖିପାରୁଥିବେ ଜୟ ଇ ବାଇକ୍ ସୋରୁମ୍, ଯେଉଁଟାକି ବାଲିଘାଟ ଛକରେ ରହିଛି ଆମର। ତ ଆମେ ଏଇଟା ଆଜି ରିଭ୍ୟୁ ପାଇଁ ଆସିଛେ। ଅଲ୍ ଓଭର୍ ବାଇକ୍ର ଆମେ ଯେତେ ଗୁଡ଼ିଏ ବାଇକ୍ ବି ଅଛି, ତାର ରିଭ୍ୟୁ ପାଇଁ ଆମେ ଆସିଛେ। ତ ଦେଖିବା ଆଜି କେତେ ଗୁଡ଼ିଏ ବାଇକ୍ ବିଷୟରେ ଆଉ ଜାଣିବା ବାଇକ୍ ବିଷୟରେ କେମିତି ସବୁ ବାଇକ୍ ଗୁଡ଼ିକ ରହିଛି ଆଉ କେଉଁ କେଉଁ ମଡ଼େଲର ସବୁ ବାଇକ୍ ଗୁଡ଼ିକ ରହିଛି, ସେ ବିଷୟରେ ବି ଆମେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଭିତରକୁ ଯିବା। ମାନେ ଆମେ ଆଜି ଆସିଯାଇଛେ ଇ ବାଇକ୍ ସୋରୁମ୍ ଭିତରକୁ ଆସିଯାଇଛେ, ଯେଉଁଠିକି ଜୟ ଇ ବାଇକ୍ ସୋରୁମ୍ର ବାଇକ୍ ଗୁଡ଼ିକ ଆପଣ ଦେଖିପାରୁଥିବେ ଅଛି। ଆଉ ଆମେ ଆସନ୍ତୁ ଜାଣିବା ଏଇ ବାଇକ୍ର ଡିଟେଲ୍ ସ୍ପେସିଫିକେସନ୍ ଆଉ ୟାକୁ ଆମେ କିଣିବାକୁ ହେଲେ ଏହାର ପ୍ରାଇସ୍ ରେଞ୍ଜ କେତେ ଆସୁଛି। ଅଲ୍ ଓଭର୍ ଆପଣଙ୍କୁ ଡିଟେଲ୍ ସ୍ପେସିଫିକେସନ୍ ଆପଣଙ୍କୁ ଆମର ଯିଏ ସାଥିରେ ଅଛନ୍ତି ବିଭୁଦତ୍ତ ମିଶ୍ର, ସେ ଆପଣଙ୍କୁ ଜଣାଇବେ। ତ ଆଜ୍ଞା, ଆପଣ ଏଠି ବାଇକ୍ର ଯେତେ ଗୁଡ଼ିଏ ବାଇକ୍ ଗୁଡ଼ାକ ଆପଣଙ୍କର ଅଛି, ଯେଉଁଟାକି ଜୟ ବାଇକ୍ର ମଡ଼େଲ୍ ଦେଖାଯାଉଛି, ତ ପ୍ରତିଟି ବାଇକ୍ର ଆପଣ ଏଇଟା କି ମଡ଼େଲ୍ ଅଛି ଆପଣଙ୍କର ଯେଟା ଏଇଟା ଇଲେକ୍ଟ୍ରିକ୍ ବାଇକ୍ ପୁରା? ଆଜ୍ଞା, ଏଇଟା ଇଲେକ୍ଟ୍ରିକ୍ ବାଇକ୍ ଆସୁଛି ଆପଣଙ୍କର। ଏଇଟା ୟା ନାଁ ହେଉଛି ମନଷ୍ଟର। ଆଚ୍ଛା। ବାଇକ୍ର ମନଷ୍ଟର ରହୁଛି ଆଉ ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ ଆପଣଙ୍କର ଗାଡ଼ି ଆଚ୍ଛା, ୟା ଦଉଛି। ଦେହରେ ବି କହିବାକୁ ଗଲେ ଡିସ୍କ ବ୍ରେକ୍ ବି ରହୁଛି ନା? ହଁ, ଆପଣଙ୍କର ଡୁଆଲ ଡିସ୍କ, ଆଗ ପଛ ଡୁଆଲ ଡିସ୍କ ଆପଣଙ୍କର ରହୁଛି ଗାଡ଼ିରେ। ଗାଡ଼ିରେ ଆପଣଙ୍କର ଟ୍ୟୁବଲେସ୍ ଟାୟାର ବି ଦେଇଦେଉଛି, 12 mm tubeless tyre ଦେଇଦେଉଛି। 12 mm tubeless tyre. ଆଜ୍ଞା, ଆପଣଙ୍କର ଏଥିରେ ଆଲୟ ହ୍ୱିଲ୍ସ ବି ରହୁଛି, ଯୋଉଟା କି ଆପଣଙ୍କର ଯୋଉ ଆମର କ୍ଲାଇମେଟ୍ ରହୁଛି। ପୁରୀ climate। Puri କ୍ଲାଇମେଟ୍ରେ ଆପଣଙ୍କର ଏଇଟା ଲୁଣି ଯୋଉ ଖାଇବ, ସେଟା ଜମା ଖାଇବନି ଆପଣ। ଫାଇବର ମଡେଲ ଟୋଟାଲ ଉପରେ ଆଉ। ଆଜ୍ଞା। ଆଚ୍ଛା, ଠିକ୍ ଅଛି। ଆଉ ନେକ୍ସଟ ଆମର କ'ଣ ସବୁ ମଡେଲ ଅଛି ଜୟ ବାଇକ୍ର? ଦେଖନ୍ତୁ, ଜୟ ବାଇକ୍ର ନେକ୍ସଟ ମଡେଲ ଆମର ଏଇଟା ରହୁଛି, ଗ୍ଲୋବ୍ ରହୁଛି। ଠିକ ଅଛି। କୁଲକୁ। ତ ଏଇଟା ଆପଣଙ୍କର ଏଥିରେ ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ରହୁଛି, ଯୋଉଟା କି ଆପଣଙ୍କୁ ବହୁତ ବଢ଼ିଆ ଲାଇଟ୍ ଆପଣଙ୍କୁ ଦଉଛି। ସେଥିରେ ଆପଣଙ୍କର ଏଥିରେ ହାଜାର୍ଡ ଇଣ୍ଡିକେଟର ରହୁଛି, ଯୋଉଟା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏଥିରେ ହାଜାର୍ଡ ଇଣ୍ଡିକେଟର ରହିଯାଉଛି। ତାପରେ ଆମର ଦେଖନ୍ତୁ, ଆପଣଙ୍କର ଏଥିରେ ଟ୍ୟୁବଲେସ୍ ଟାୟାର ରହୁଛି। ୟା ଦେହରେ ବି ଟ୍ୟୁବଲେସ୍ ଟାୟାର ରହୁଛି। ଆଜ୍ଞା, ଆଗ ପଛ ଦିଟାକ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ରହୁଛି ଆପଣଙ୍କର। ଡିସ୍କ ବ୍ରେକ୍ ବି ୟା ଦେହରେ ମିଳୁଛି। ହଁ, ସିଏଟ୍ର ବି ଟାୟାର ରହୁଛି ଆପଣଙ୍କର। ତ ଆପଣ ସେଇଟା ନର୍ମାଲି ଆପଣ ମାର୍କେଟରେ ଆଭେଲେବୁଲ୍ ପାଇପାରିବେ। ତାପରେ ଏଥିରେ ଆପଣଙ୍କର ଆଗ ପଛ ଡୁଆଲ ଡିସ୍କ ବ୍ରେକ୍ ବି ରହୁଛି, ଟ୍ରାନ୍ସପାରେଣ୍ଟ ଅଏଲ୍ ରହୁଛି, ଯୋଉଥିରେ ଆପଣଙ୍କର ଆଉ ପ୍ରତିଟି ଗାଡ଼ିର ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କର ସେଫ୍ଟି ଉପରେ ଆପଣଙ୍କର ଏଇ ବ୍ରେକ୍ରେ ହିଁ ସେନ୍ସର ଦେଇଛି, ଯୋଉଟାକି ଆପଣ ଗାଡ଼ି ଚଲେଇଲା ବେଳେ ଆପଣ ଯଦି ବ୍ରେକ୍ ମାରୁଛନ୍ତି, ଆପଣଙ୍କ ଗାଡ଼ି ସେଠି ମଟରଟା ଆପଣଙ୍କର ବନ୍ଦ ହେଇଯାଉଛି, ବାହାର କରିବା ବନ୍ଦ ହେଇଯାଉଛି। ଆପଣ ବ୍ରେକ୍ ଛାଡ଼ିବା ପରେ ପୁଣି ଆପଣଙ୍କ ଗାଡ଼ି ଯେମିତି ଚାଲିବା କଥା, ସେମିତି ନର୍ମାଲ ଆପଣଙ୍କୁ ରନ୍ କରୁଛି। ତାହେଲେ ଆକ୍ସିଡେଣ୍ଟର ସମ୍ଭାବନା ପୁରା ଦୂରେଇ ଯାଉଛି ଏଥିରେ। ତ ଆପଣଙ୍କର ଯୋଉ ବ୍ୟାଟେରୀ, ତାର କେତେ ବର୍ଷ କ'ଣ ୱାରେଣ୍ଟି ରହୁଛି ଆଉ କୋଉ ଟାଇପ୍ର ବ୍ୟାଟେରୀ ଆପଣଙ୍କର ଏଥିରେ ପାଇପାରିବେ? ଦେଖନ୍ତୁ, ଆପଣ ଏଥିରେ ଲିଥିୟମ ଆୟନ ବ୍ୟାଟେରୀ ପାଇପାରିବେ। ଏଥିରେ ଆପଣଙ୍କର 60 ଭୋଲ୍ଟ 24 ଏଚ୍ର ବ୍ୟାଟେରୀ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ୍ କରୁଛି। ତ ଏଥିରେ ଆପଣଙ୍କର ବ୍ୟାଟେରୀ ଉପରେ 3 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି, ଯୋଉଟାକି ଆପଣଙ୍କର ୱାରେଣ୍ଟି ଭିତରେ ଗାଡ଼ି କିଛି ବି ଖରାପ ହେଉଛି, ତ ଆପଣଙ୍କୁ ନୂଆ ବ୍ୟାଟେରୀ ଏଇଠି ଆପଣଙ୍କୁ ମିଳିଯିବ। ତ ଆମର ଏଠି ମିଟର ଯୋଉ ଲାଗିଛି, ଆମର ଦେଖିପାରୁଥିବେ, ଏଇଟା ଯୋଉ ଆପଣଙ୍କର ସ୍କ୍ରିନ୍ ମିଟରଟା ଲାଗିଛି, ୟା ଦେହରେ କୋଉ ଟାଇପ୍ର ଫ୍ୟାସିଲିଟି କ'ଣ ରହୁଛି? ଦେଖନ୍ତୁ, ଇଏ ପୁରା ଆପଣଙ୍କର ଫୁଲି ଡିଜିଟାଲ ମିଟର ଆପଣଙ୍କୁ ଦଉଛି, ଯୋଉଥିରେ କି ଆପଣଙ୍କର ଏଠି ଭୋଲ୍ଟେଜ ଦେଖନ୍ତୁ ଶୋ କରୁଛି। ଏଠି ବ୍ୟାଟେରୀର ଆପଣଙ୍କର କେତେ ଚାର୍ଜ ଅଛି, ସେଇଟା ଶୋ କରୁଛି। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ ଦେଖାଉଛି, ଏଠି କେତେ କିଲୋମିଟର ରେଞ୍ଜ ଦେଖେଇ ଦେଉଛି। ଏଥିରେ ଆପଣଙ୍କର ଆଉ ଗୋଟେ ଜିନିଷ ଅଛି, ଯୋଉଟା କି ଆପଣଙ୍କର ମୋଡ୍ ଯୋଉ ଜିନିଷଟା। ତ ସେଥିରେ 1, 2, 3 ତିନିଟା ମୋଡ୍ ଦେଇଛି। ଏଠି ଦେଖନ୍ତୁ, ତାର ଯୋଉ ସୁଇଚ୍ ଦେଇ ଦେଇଛି। ଦେଖନ୍ତୁ, ଏଠି 1, 2, 3 ତିନିଟା ସୁଇଚ୍ ଦେଇଛି ମୋଡ୍ର, ଯୋଉଟା କି ଆପଣଙ୍କର ସ୍ପିଡ୍ ରେଞ୍ଜର ସେଇଟା ଦେଖେଇବ। ଆପଣଙ୍କର ନର୍ମାଲ, ଇକୋନୋମି, ସ୍ପୋର୍ଟସ, ତିନିଟା ମୋଡ୍ ଆପଣଙ୍କର ଏଥିରେ ରହୁଛି। ଆଚ୍ଛା, ହଁ, ଆଭରେଜ ୟାର ସ୍ପିଡ୍ କେତେ ରହୁଛି? ଦେଖନ୍ତୁ, ଆଭରେଜ ସ୍ପିଡ୍ ଆପଣଙ୍କର ସେଇ 45ରୁ 50 ଭିତରେ ଆପଣଙ୍କର ସ୍ପିଡ୍ ଗାଡ଼ି ଆରାମସେ ଦେଇଦେବ। ଆଚ୍ଛା, ଗାଡ଼ି ପିଛା କିଛି ସେମିତି ୱାରେଣ୍ଟି ୟା ଗ୍ୟାରେଣ୍ଟି ଏମିତି କିଛି ରହୁଛି? ଦେଖନ୍ତୁ, ଆମର ତ ଗାଡ଼ିର ଅଲ୍ ଓଭର ବଡି ଉପରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। ତ ଆପଣଙ୍କର ଆମେ ମଟର ଚାର୍ଜର କଣ୍ଟ୍ରୋଲର ଉପରେ ଗାଡ଼ିର ବର୍ଷେ ବର୍ଷ ୱାରେଣ୍ଟି ରହୁଛି। ବର୍ଷେ ୱାରେଣ୍ଟି ରହୁଛି। ଆଚ୍ଛା, ଏକୁ କିଣିବା ଦ୍ୱାରା ବି ଆମକୁ ରେଜିଷ୍ଟ୍ରେସନ ବି କରିବାକୁ ପଡ଼ିବନି? ନା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସ୍ପିଡ୍ ଲିମିଟ୍ ଏହାର 45ରୁ 50 ଭିତରେ ଯେହେତୁ ରହୁଛି, ତ ଏଥିରେ ଆପଣଙ୍କ ବିନା ରେଜିଷ୍ଟ୍ରେସନ, ଲାଇସେନ୍ସ, ପଲ୍ୟୁସନ୍ ଆପଣଙ୍କର ଏଥିରେ କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ନାହିଁ। ଆଚ୍ଛା, ପଲ୍ୟୁସନ୍ ବି ୟାଦେହରେ ବି ନାହିଁ। ଆଚ୍ଛା, ଲାଇସେନ୍ସ ବି ଆମର ଏତେ ଦରକାର ନାହିଁ। ତାହେଲେ ନର୍ମାଲ ଆମେ ଯଦି ବାଟରେ ଯାଉଛେ, ଗାଡ଼ି ଆକ୍ସିଡେଣ୍ଟ ହେଲା, ପୋଲିସ ଆମକୁ କିଛି ଅସୁବିଧା ଆଗକୁ ହବାର ନାହିଁ ନା? ନାଇଁ, ଦେଖନ୍ତୁ, ସେଥିରେ କିଛି ଆପଣଙ୍କର ଅସୁବିଧା ହବାର ନାହିଁ। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ। ଇନ୍ସୁରାନ୍ସ କରିଦେଉଛନ୍ତି ଗାଡ଼ିର, ତ ଆପଣଙ୍କୁ ସେଇଟା ଇନ୍ସୁରାନ୍ସ କ୍ଲେମ୍ କଲେ ଆପଣଙ୍କୁ ବହୁତ ସୁବିଧା ହେବ। ଆପଣ ଗାଡ଼ିର ସବୁ ପାର୍ଟସ ପାଇପାରିବେ, ସବୁ ଆପଣଙ୍କର ଆଭେଲେବୁଲ୍ ଅଛି। ଆଚ୍ଛା, ଏ ଗାଡ଼ିଟି ଏବେ ଟିକେ ଅନ୍ ଅଛି, କିନ୍ତୁ ଆମେ ଏବେ ଏ ଗାଡ଼ିଟିକୁ ଅନ୍ ପ୍ରଥମରୁ ଆପଣ ଟିକେ ଅନ୍ କରିକି ଆମକୁ ଦେଖେଇ ପାରିବେ? କିଭଳି ଭାବରେ ଏଇଟା ଅନ୍ ହେଉଛି, ଟିକେ ଆମକୁ ଦେଖେଇ ପାରିବେ କି ଆମ ଦର୍ଶକମାନେ ଦେଖିପାରନ୍ତି? ଦେଖନ୍ତୁ, ଗାଡ଼ି ଅଫ୍ ହେଇଗଲା। ନର୍ମାଲ ଏଥିରେ ଆପଣଙ୍କର ସେଲ୍ଫ ରହୁନି କି କିକ୍ ବି ରହୁନି। ତ ଏଥିରେ ଆପଣଙ୍କର ଗାଡ଼ି ଚାବି ଯେମିତି ଆପଣ ଅନ୍ କରୁଛନ୍ତି, ତ ଚାବି ଅନ୍ ହେଇଗଲେ ଆପଣଙ୍କର ଗାଡ଼ି ଅନ୍ ହେଇଗଲା। ଗାଡ଼ି ଅନ୍ ହେଇଗଲେ ଆପଣଙ୍କର ଏଠି ମିଟରରେ ଶୋ ମିଟରରେ କରିଦେଲା। show। ତ ସେଇଟା ଆପଣ ନର୍ମାଲି ରହୁଛି। ଦେନ୍ ଆପଣଙ୍କର ଆଉ ଗୋଟେ ଫିଚର୍ସ ବି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଗାଡ଼ିରେ ଆପଣଙ୍କର ରିମୋଟ କଣ୍ଟ୍ରୋଲ ସିଷ୍ଟମ ଆପଣ ପାଇପାରୁଛନ୍ତି, ଯୋଉଥିରେ କି ଆପଣଙ୍କର ସେଣ୍ଟ୍ରାଲ ଲକିଂ ସିଷ୍ଟମ ଅଛି। ଦେନ୍ ଆପଣଙ୍କର ଗାଡ଼ି ଏଇଠୁ ବି ଆପଣ ଅନଲକ୍ କରିପାରିବେ ଗାଡ଼ିଟାକୁ ବିନା ଚାବି ଲଗେଇକି। ଆଚ୍ଛା, କେମିତି ଏଇଟା କାର୍ ସିଷ୍ଟମ ଅଛି ଆପଣଙ୍କର? ଆଜ୍ଞା, ଏଥିରେ ଆପଣଙ୍କର ଏଇ ଯୋଉ ରହୁଛି, ଏଇଟା ଯୋଉ ରହୁଛି, ଏଇଟା ଆପଣଙ୍କ ସେଣ୍ଟ୍ରାଲ ଲକିଂ ସିଷ୍ଟମ ରହୁଛି। ଆପଣ ଗାଡ଼ିକୁ ଏଇଠୁ ଆପଣ ଲକ୍ କରିପାରିବେ। ଗାଡ଼ିରେ ବି ଆପଣଙ୍କର ବଜର ସିଷ୍ଟମ ଅଛି। Buzzer system। ତ ୟା ଦ୍ୱାରା କ'ଣ ହଉଛି ନା, ଗାଡ଼ି ଆପଣଙ୍କୁ 100% ଲକ୍ ହେଇଗଲା। ଯିଏ ବି ଆପଣଙ୍କ ଗାଡ଼ିକୁ ହାତ ମାରିଲେ କି ଯିଏ ବି ଯାହା କଲା, ତ ଗାଡ଼ି ଆପଣଙ୍କ ଚକାଠୁ ଲକ୍ ହେଇଯାଏ ସେନ୍ସର। ଆଚ୍ଛା, ଏଇଟା ସବୁ ମନଷ୍ଟର, ଏଇ ଯୋଉ ଆପଣ ବାଇକ୍ ଦେଖିଲେ, ୟା ଦେହରେ ବି? ଆଜ୍ଞା, ଜୟ ପ୍ରତିଟି ଗାଡ଼ିରେ ଆପଣଙ୍କର ସବୁ Same feature. feature ଅଛି। ଆଚ୍ଛା, ଆପଣଙ୍କର ଏଇ ଯୋଉ ଗୋ ବାଇକ୍, ଆପଣଙ୍କର କେତୋଟି କଲର ଅଛି? ଦେଖନ୍ତୁ, ଏଇ ଗାଡ଼ିରେ ଆପଣଙ୍କର ଚାରିଟା କଲର ଆପଣଙ୍କୁ ଆଭେଲେବୁଲ ରହୁଛି। ଏଥିରେ ସବୁ ଆପଣ ଫିନିସିଂ କଲର ପାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ବ୍ଲାକ୍ କଲର ରହିଲା, ଏଇଟା ଆପଣଙ୍କର ବ୍ଲୁ କଲର ରହୁଛି, ଆଉ ଗୋଟେ ମ୍ୟାଟ୍ ସିଲଭର କଲର ଆଉ ମ୍ୟାଟ୍ ଗୋଲ୍ଡେନ କଲର। ଦୁଇଟା ଚାରିଟା କଲର ଆପଣ ଏଠି ପାଇପାରିବେ। ଆଚ୍ଛା, ତାହେଲେ ଆମର ମନଷ୍ଟରର ଆପଣଙ୍କର ଏଇ ଯୋଉ ବ୍ଲାକ୍ କଲର ଅଛି, ୟା ବ୍ୟତୀତ ମଧ୍ୟ ରେଡ୍ ମଧ୍ୟ କୁହାଯାଏ। ଆଜ୍ଞା। କିନ୍ତୁ ଆପଣ ୟା ବ୍ୟତୀତ ଆଉ କ'ଣ କଲର ଅଛି? ଦେଖନ୍ତୁ, ମନଷ୍ଟର ଏଇଲେ ଆମ ପାଖରେ ଏଇ ଦୁଇଟା କଲର ଆଭେଲେବୁଲ ଅଛି। ୟା ପରେ ବି ଆପଣଙ୍କର ହ୍ୱାଇଟ୍ କଲର ବି ଆସୁଛି, ଯୋଉଟା କି ଆପଣ ଅର୍ଡର ଦେଲେ, ବୁକିଂ କଲେ ସେଟା ଆପଣ ପାଇଯିବେ। ଆଚ୍ଛା, କେତେ ଦିନ ଭିତରେ ପାଇପାରିବେ? ଦେଖନ୍ତୁ, ସେଇଟା ଆପଣଙ୍କର ସେଇ 3 ଟୁ 4 ଡେଜ୍ ଭିତରେ ଆପଣ ପାଇଯିବେ। ଆଚ୍ଛା, ଆମର ୟା ଦେହରେ ବ୍ୟାଟେରୀ ଆଉ ମୋଟର କାପାସିଟି କେତେ ରହୁଛି? ଦେଖନ୍ତୁ, ଏଥିରେ ଆପଣଙ୍କର 250 ୱାଟର ମୋଟର ରହୁଛି, ଯୋଉଟା କି ଆପଣଙ୍କର 45 ଟୁ 50 ଭିତରେ ସ୍ପିଡ୍ ଆପଣଙ୍କୁ ଦେଇପାରିବ। ତ ଏଥିରେ 2 ଜଣ ଲୋକ ତ ହାର୍ଡଲି ଉପରେ ବସିକି ଯାଇପାରିବେ? ଆଜ୍ଞା, ଆରାମସେ। ଦେଖନ୍ତୁ, ଏଥିରେ ଆପଣଙ୍କ 2 ଜଣ ବି ଆରାମସେ ଏଥିରେ ବସିକି ଯାଇପାରିବେ। ଏଥିରେ ଆପଣଙ୍କର ଗୋଡ଼ ଫୁଟ୍ ପେଡାଲ ବି ଦେଇଛି ଆପଣଙ୍କର, ଯୋଉଟା କି କମ୍ଫର୍ଟେବଲି ଆପଣଙ୍କୁ ଗୋଟେ ରାଇଡ୍ ପ୍ରୋଭାଇଡ୍ କରିବ। ତାପରେ ପଛପଟେ ବି ଆପଣଙ୍କର ରହିଛି ସିଟ୍ ପାଇଁ ଯୋଉଟା ରହିଛି, ତ ବ୍ୟାକ୍ ପାଇଁ ସେଇଟା ଫୁଲ୍ ସପୋର୍ଟ। ବ୍ୟାକ୍ ରେଷ୍ଟ ପାଇଁ ଆପଣଙ୍କର ରହୁଛି। ତ ଏଇଟା ଆପଣଙ୍କର ଆଉ ଗୋଟେ ମଡେଲ ବି କୁହାଯାଇଛି, ଯୋଉଟା କି ୟା ବିଷୟରେ କିଛି ଆପଣଙ୍କୁ ଯେମିତି ଜଣେଇପାରିବି। ୟାଥିରେ ଯେମିତି ଆମର ଇଣ୍ଡିକେଟର ବି ଏଇ ଟାଇପ୍ର, ମାନେ କିଛି ଫ୍ୟାନ୍ସି ଇଣ୍ଡିକେଟର ବି ଦେଉଛି। ତ ୟା ଦେହରେ ହ୍ୱାଇଟ୍ ବି ଜଳୁଛି ଆଉ ରେଡ୍ ବି ଜଳୁଛି। ତ ୟା ଉପରେ କିଛି ମଡେଲଟି ନାଁ କ'ଣ? ଏ ମଡେଲର ନାଁ ହଉଛି ଆପଣଙ୍କର ଇଏ ୱଲ୍ଫ ମଡେଲ ରହୁଛି, ଯୋଉଟା କି ଆପଣଙ୍କର ଗୋଟେ ବିଲୁଆରୁ ଇନ୍ସପାୟାର ହେଇକି ତ ଏ ମଡେଲର କ୍ରିଏଟେଡ୍ ହେଇଛି। ଆଚ୍ଛା, ୟା ଦେହରେ ବି ସେମ୍ ଫିଚର୍ସ ସବୁ ରହୁଛି? ନିହାତି। ଫିଚର୍ସ ରହୁଛି ଆପଣଙ୍କର ଟ୍ୟୁବଲେସ୍ ଟାୟାର ସିଟ୍ ରହିଯାଉଛି। ଆପଣଙ୍କର ଏଥିରେ ବି ଡିସ୍କ ବ୍ରେକ୍ ରହିଯାଉଛି, ଆଗରେ ପଛରେ ଡିସ୍କ ବ୍ରେକ୍। ଆପଣଙ୍କର ଏଥିରେ ଅଏଲ ଅପରେଟେଡ୍ ଡିସ୍କ ବ୍ରେକ୍ ରହୁଛି। Same ସବୁ। ହଁ, ତ ସେମ୍ ଫିଚର୍ସ ଦେଇଛି। ଆପଣଙ୍କର ଏଥିରେ ଡିଜିଟାଲ ମିଟର ବି ଆପଣଙ୍କୁ ଦେଇ ଦଉଛି। ତ ଲୁକ୍ସ ଉପରେ ଆପଣଙ୍କର ଓଭରାଲି ଏଥିରେ ଦେଖନ୍ତୁ, ଇଣ୍ଡିକେଟର ରହୁଛି। ଇଣ୍ଡିକେଟର ଆପଣଙ୍କର ଡିଆରଏଲ୍ ସହିତ ରହୁଛି, ଯୋଉଟାକି ନର୍ମାଲି ବି ଆପଣଙ୍କର ଇଣ୍ଡିକେଟର ଆପଣ ପାଇପାରିବେ। ଦେଖନ୍ତୁ, ଏଇଟା ବାଇକ୍ରେ ଚାର୍ଜିଂ ପୋର୍ଟଟି ଆମକୁ କୋଉଠି ମିଳୁଛି? ଦେଖନ୍ତୁ, ଗାଡ଼ିରେ ଆପଣଙ୍କର ଏଇଠି ଆପଣଙ୍କର ଚାର୍ଜିଂ ପୋର୍ଟ ରହୁଛି। ସିଟ୍ ତଳେ ଆପଣଙ୍କର ଚାର୍ଜିଂ ପୋର୍ଟ ରହୁଛି, ଯୋଉଟାକି ନର୍ମାଲି ଆପଣ ଗାଡ଼ି ଘରେ ଯୋଉଠି ବି ହେଲେ ଆପଣ ଚାର୍ଜ କରିପାରିବେ। ଆଚ୍ଛା, ଏଠି ଆପଣଙ୍କ ଚାର୍ଜିଂ ପୋର୍ଟଟା ରହୁଛି? ଆଜ୍ଞା। ଏଇଟା ଖୋଲିକି ଟିକେ ଦେଖେଇ ପାରିବେ? ନିହାତି। ଖୋଲ। ଦେଖନ୍ତୁ, ଆପଣଙ୍କର ଏମିତି ନର୍ମାଲି ଏଇଟା ଆପଣଙ୍କୁ ଖୋଲି ଯାଉଛି, ଦେଖନ୍ତୁ। କୋଉ ଟାଇପ୍ର ପୋର୍ଟ ଆମକୁ ଲାଗିବ ନା ଆପଣଙ୍କ ତରଫରୁ କେବୁଲ କିଛି ମିଳିବ? ହଁ, ସେଇଟା ଆପଣଙ୍କର ସ୍ପେଶାଲ କେବୁଲ ରହୁଛି, ଯୋଉଟାକି ଆପଣଙ୍କର ଏଥିରେ ଦେଖନ୍ତୁ, ଆପଣଙ୍କ ଗାଡ଼ିରେ ସ୍ପିଡ୍ ଚାର୍ଜିଂ ରହୁଛି, ଯୋଉଟା କି ଗାଡ଼ି ଗୋଟେ 3 ଘଣ୍ଟା ଭିତରେ ଆପଣଙ୍କର ଫୁଲ୍ ଚାର୍ଜ ହେଇପାରୁଛି। 3 ଘଣ୍ଟା ଫୁଲ୍ ଚାର୍ଜ ହେଇଯାଉଛି। ଆଚ୍ଛା, କେତେ କିଲୋମିଟର ଆମର ଫୁଲ୍ ଉପରେ ଚାର୍ଜ ହେଲେ କେତେ କିଲୋମିଟର ଯାହେଲେ ଗାଡ଼ି ଯିବ? ଫୁଲ୍ ଚାର୍ଜ କଲେ ଆପଣଙ୍କ ଗାଡ଼ି 70 କିଲୋମିଟର ଯିବ। 70। ହଁ, ତ ଦେଖନ୍ତୁ, ଏଥିରେ ଆହୁରି ଗୋଟେ ଫିଚର ଦେଇଛି। ଆପଣଙ୍କର ସ୍ପେସ୍, ବହୁତ ବଡ଼ ସ୍ପେସ୍ ରହୁଛି, ଯୋଉଟାକି ଆପଣ ବହୁତ ଭଲ ଲୋଡ୍ କ୍ୟାରି କରିପାରିବେ। ତାପରେ ଆପଣଙ୍କର ଏଥିରେ ୱେଟ୍ ରହୁଛି, ଆପଣଙ୍କର ଗାଡ଼ିର ୱେଟ୍ ରହୁଛି 67 କେଜି ରହୁଛି। ତ ଏଥିରେ ଆପଣ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ୍ ଆପଣ ନେଇପାରିବେ। ଆଚ୍ଛା, ତାହେଲେ ମନଷ୍ଟରର ବି ଆମର ଯୋଉ ବାଇକ୍ର ସ୍ପିଡ୍ ବି ଅଛି, ସେଟା ବି କେତେ ରହୁଛି? ଦେଖନ୍ତୁ, ମନଷ୍ଟରର ସ୍ପିଡ୍, ଇଏ ବି ଆପଣଙ୍କର ସେଇ ବିନା ରେଜିଷ୍ଟ୍ରେସନ ବାଲା ଗାଡ଼ି ଆସୁଛି। ତ ଏଥିରେ ବି ଆପଣଙ୍କର ସେଇ ସ୍ପିଡ୍ ଆପଣଙ୍କର 50 ପାଖାପାଖି ରହିବ। 50 ପାଖାପାଖି ରହିବ। ଅଲ୍ ଓଭର ଗାଡ଼ିରେ ତାହେଲେ ଆଭରେଜ ସ୍ପିଡ୍ ରହୁଛି 50 70 ପାଖାପାଖି ରହୁଛି। ଠିକ୍ ଅଛି। ଆଗକୁ ଏଇ ସବୁ ଇ ମଡେଲ ବି କ'ଣ ତା ପାଖରେ? ଇଏ ଆପଣଙ୍କର ନେକ୍ସଟ ଜେନେରେସନ ନାନୋ ଆସୁଛି ଏ ଗାଡ଼ି। ତ ଏଥିରେ ବି ଆପଣଙ୍କର ସେଇ ସେମ୍ ଫିଚର୍ସ ରହୁଛି ସବୁଥିରେ। ଆପଣଙ୍କ ଏଥିରେ ବି ସେଇ ଇଣ୍ଡିକେଟର, ଡିଆରଏଲ୍ ରହୁଛି। ଦେଖନ୍ତୁ, ଏଥିରେ ଏଇଟା ଡିଆରଏଲ୍ ରହୁଛି, ଏଇଟା ଆପଣଙ୍କର ହେଡଲାଇଟ୍ ରିପୋର୍ଟ ରହୁଛି। ଆଚ୍ଛା, ନେକ୍ସଟ ଆମର ୟା ଦେହରେ ବି ସେମ୍ କହିବାକୁ ଗଲେ ଆମର ସେମ୍ ଚାର୍ଜିଂ ପୋର୍ଟ ସେଇ ଜାଗା ରହୁଛି ଆଉ ସ୍ପେସିଫିକେସନ୍ ରହୁଛି। ଆଜ୍ଞା, ଦେଖନ୍ତୁ, ଆପଣ ବ୍ୟାଟେରୀକୁ ଆମର ଯୋଉ କମ୍ପାନୀ ଦଉଛି, ବ୍ୟାଟେରୀକୁ ଆପଣ ଟୁ ଟାଇପ୍ସରେ ଆପଣ ଚାର୍ଜ କରିପାରିବେ। ଏଥିରେ ଆପଣଙ୍କୁ ଡିଟାଚେବଲ୍ ବ୍ୟାଟେରୀ ଦଉଛି, ଯୋଉଟାକି ଆପଣ ବ୍ୟାଟେରୀ ବାହାର କରିକି ବି ଘରେ ନେଇକି ଚାର୍ଜ କରିପାରିବେ, ଆଇଦର ଆପଣ ଗାଡ଼ିରେ ଲଗେଇକି ବି ଗାଡ଼ି ଚାର୍ଜ କରିପାରିବେ। ଏଥିରେ ଆପଣଙ୍କର ମୋବାଇଲ ଚାର୍ଜିଂ ସିଷ୍ଟମ ବି ଆପଣଙ୍କୁ ଦେଇ ଦଉଛି, ଯୋଉଟାକି ଆପଣ ଗାଡ଼ି ଚଲେଇଲା ବେଳେ ବି ଆପଣ ଆରାମସେ ମୋବାଇଲ ଚାର୍ଜ କରିପାରିବେ। ମୋବାଇଲ ବି ଚାର୍ଜ ହେଇପାରିବ। ଆଜ୍ଞା। ଆଚ୍ଛା, ବାଇକ୍ରେ ଆମ ଯୋଉ ଆପଣଙ୍କର ବାଇକ୍ ସବୁ ଅଛି, ୟା ଦେହରେ ଆସେସୋରି କ'ଣ କ'ଣ ରହୁଛି କମ୍ପାନୀ? ଦେଖନ୍ତୁ, କମ୍ପାନୀ ଆସେସୋରି ଆପଣଙ୍କର ମିରର ହେଇଗଲା, ଦେନ୍ ଆପଣଙ୍କର ଟୁଲ୍ ବକ୍ସ ରହୁଛି, ତ ଆପଣଙ୍କର ଚାର୍ଜର ରହୁଛି ଆଉ ଏଥିରେ ଫାଷ୍ଟ ଏଡ୍ ବକ୍ସ ବି ଆପଣଙ୍କର ପାଇପାରିବେ। ଆଚ୍ଛା, ଆପଣଙ୍କର ଟୁଲ୍ ବକ୍ସ ବିଷୟରେ ଆମକୁ କିଛିଟା କୁହନ୍ତୁ। ଯେମିତିକି ବାଇକ୍ରେ କୋଉ ଟାଇପ୍ର ଟୁଲ୍ ବକ୍ସ ସବୁ ମିଳୁଛି, ଟିକେ ଦେଖେଇ ପାରିବେ? ଚାର୍ଜର ୱିଥ୍ ଟୁଲ୍ ବକ୍ସ ଆପଣ ଟିକେ ଦେଖାନ୍ତୁ। ଦେଖନ୍ତୁ, ଆପଣଙ୍କର ଗାଡ଼ିରେ ମିରର ଆସୁଛି ଆଉ ଆପଣଙ୍କର ଫାଷ୍ଟ ଏଡ୍ ବକ୍ସ ଆସୁଛି, ଟୁଲ୍ ବକ୍ସ ଆସୁଛି, ଯୋଉଟାକି ଆପଣଙ୍କର ଏଇଟା ରହିଲା ମିରର ରହିଗଲା, ଏଇଟା ଟୁଲ୍ ବକ୍ସ ଆସୁଛି, ଏଇଟା ଫାଷ୍ଟ ଏଡ୍ ଆସୁଛି। ଆଉ ଆପଣଙ୍କର ଏଥିରେ ଗାଡ଼ି ଆପଣଙ୍କୁ ଚାର୍ଜର ପ୍ରୋଭାଇଡ୍ କରୁଛି, ଯୋଉଟାକି ଦେଖନ୍ତୁ, ଆପଣଙ୍କର ଏଇଟା ଚାର୍ଜର ହେଇଗଲା। ତ ଏଇଟା ଆପଣ ନର୍ମାଲି ଆରାମସେ ସବୁଆଡ଼େ କ୍ୟାରି କରିପାରିବେ। ତ ଏଇଟା ଆପଣଙ୍କ ଚାର୍ଜର ହେଇଗଲା। ଆଚ୍ଛା, ଚାର୍ଜର ଏଇଟା। ଠିକ୍ ଅଛି। ଆପଣଙ୍କର ଏଇ ଯୋଉ ବାଇକ୍ରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ମଧ୍ୟ ଦେଖିଲେ, ଆମେ ମନଷ୍ଟର ଦେଖିଲେ ଦୁଇଟା କଲର୍ ଅଛି, ଆଉ ଉଲ୍ଫର ଦେଖିଲେ ଗୋଟେ କଲର୍, ଆଉ ୟାର ଫୁଲ୍ର ଦେଖିଲେ ଗୋଟେ କଲର୍, ଆଉ ୟାର ଦେଖନ୍ତୁ, ୟାର ଦିଟା କଲର ଆପଣଙ୍କର ପାଇପାରିବେ। ଏଇଟା ଗୋଟେ ବ୍ଲୁ ରେ ସିଲଭର ରହୁଛି ଆଉ ଗୋଟେ ହ୍ୱାଇଟ ରେ ବ୍ଲାକ୍ ରହୁଛି, ଆପଣଙ୍କ କଲର ରହୁଛି। ଆଚ୍ଛା, ୟାର ପ୍ରାଇସ୍ ରେଞ୍ଜ କେତେ ଆସିଯାଉଛି? ୟାର ପ୍ରାଇସ୍ ରେଞ୍ଜ ଆପଣଙ୍କର 75,700 ଆପଣଙ୍କର ଆସୁଛି ପ୍ରାଇସ୍ ଆସୁଛି। ଆଚ୍ଛା, ଆମ ଆସେସୋରି ସହିତ ମିଶିକି? ଆଜ୍ଞା। ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପାଖରୁ ଫାଇନାନ୍ସ ପାଇଁ କିଛି ସେ ବ୍ୟବସ୍ଥା ରହୁଛି ନା ନାହିଁ? ଦେଖନ୍ତୁ, ଆମର ଫାଇନାନ୍ସ ବ୍ୟବସ୍ଥା ଅଛି, ଯୋଉଟା କି ଆପଣଙ୍କର ବାଜାଜ ଫାଇନାନ୍ସ ବି ଆସୁଛି। ଆଚ୍ଛା, ବାଜାଜ ଫାଇନାନ୍ସ। ଆଜ୍ଞା। ଆଚ୍ଛା, ଆପଣ ଯେମିତି ଫାଇନାନ୍ସ ପାଇଁ କହୁଥିଲେ, ବାଜାଜ ଫାଇନାନ୍ସ ଆପଣଙ୍କର ପ୍ରୋଭାଇଡ୍ ହେଉଛି, ତ ଆପଣଙ୍କର ଏଇଟା କେତେ ପରସେଣ୍ଟ ହାର୍ଡ ଭିତରେ ଗୋଟେ ଲୋକ ମିନିମମ୍ଟା? ଦେଖନ୍ତୁ, ଏଇ ଫାଇନାନ୍ସ ଯୋଉଟା ହଉଛି, ସେଇଟା ଆପଣଙ୍କର କାର୍ଡର ସ୍କୋର ଉପରେ ନେଇକି ଫାଇନାନ୍ସଟା ହଉଛି। ତାପରେ ଆମ ପାଖରେ ଆପଣଙ୍କର ଆଉ ଗୋଟେ ଅପସନ୍ ରହୁଛି, ଯୋଉଟାକି ଆପଣଙ୍କର କାର୍ଡ ସ୍ୱାଇପ୍ ଅପସନ୍ ରହୁଛି, ଯୋଉଟାକି ଆପଣ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଥ୍ରୁରେ ବି ଆପଣ ଗାଡ଼ି ନେବେ। ଚେକ୍ ବି ଆପଣଙ୍କୁ ମାନେ କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆମର ଯେମିତିକି ସବୁ ପ୍ରାଇସ୍, ୟାର ବାଇକ୍ର ପ୍ରାଇସ୍ କେତେ କ'ଣ ଆସିଯାଉଛି? ଏଇ ମଡେଲର ପ୍ରାଇସ୍ ଆପଣଙ୍କର 75,700 ଆପଣଙ୍କର ଆସିଯିବ। ଆଚ୍ଛା, ଇଏ ବି ସେମ୍ ମଡେଲ ତ ସେମ୍ ପ୍ରାଇସ୍? ଆଜ୍ଞା। ଆଚ୍ଛା, ୟାର ଉଲ୍ଫର? ଏଇଟା ଆପଣଙ୍କର 79,700 ପଳେଇ ଆସିବ ଏଇଟା। 79,700। ଆଉ ଆପଣଙ୍କର ଯେମିତି କୁଲଗୋ ଯେ? ଏଇ ମଡେଲଟା ଆପଣଙ୍କର 76,700 ପାଖାପାଖି ଏଇ ମଡେଲଟା ଆପଣଙ୍କର ପାଇଯିବେ। ଆଚ୍ଛା, ଏଇ ସେମ୍ ତିନିଟା କଲର୍ ଅଛି, ତା ବାଦେ ବି ଆପଣଙ୍କର ଅନ୍ୟ କଲର୍ ସବୁ ଆସୁଛି। ଆଚ୍ଛା, ମନଷ୍ଟର ଆପଣଙ୍କର ଯେମିତି ବହୁତ ଷ୍ଟାଇଲିଶ ବାଇକ୍ ବି ହେଇଛି, ଲୋକ ପିଲାମାନେ ଆମେ ସମସ୍ତେ କହିବାକୁ ଗଲେ ଏଇ ବାଇକ୍ ଆମେ କିଣିବାକୁ ବି ଇଣ୍ଟରେଷ୍ଟେଡ୍ ହେବେ, ତ ୟାର ଏକ୍ଜାକ୍ଟ ପ୍ରାଇସ୍ ରେଞ୍ଜ କେତେ ଆସିଯିବ? ଦେଖନ୍ତୁ, ଏଇ ଗାଡ଼ି ଆପଣଙ୍କର 1 ଲାଖ ପରେ ଆସୁଛି ଗାଡ଼ି। ତ ଆପଣଙ୍କର ଫିଚର୍ସକୁ ନେଇକି ଗାଡ଼ି ଟିକେ ପ୍ରାଇସ୍ ଏପଟ ସେପଟ ଟିକେ ରହୁଛି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆମର ତ ସେ ସ୍କୁଟି ଟାଇପ୍ର ଥିଲା, ଯେଉଁଥିରେ କି ଆମେ ଚାର୍ଜିଂ ପୋର୍ଟଟା ଆମେ ଠିକ୍ ଲେଫ୍ଟ ସାଇଡ଼୍କୁ ପାଉଥିଲେ, ତ ଆମେ ବାଇକ୍ରେ ଚାର୍ଜିଂ ପୋର୍ଟଟା ଆମେ କୋଉ ସାଇଡ଼୍କୁ? ଦେଖନ୍ତୁ, ବାଇକ୍ରେ ଆପଣଙ୍କର ଏଇ ତଳେ ଚାର୍ଜିଂ ପୋର୍ଟ ପାଇବେ, ଯୋଉଠିକି ଆପଣ ଗାଡ଼ି ଚାର୍ଜ କରିପାରିବେ। ତ ଇଏ ଆପଣଙ୍କୁ ସବୁ ୱାଟର ପ୍ରୁଫ୍ ରହୁଛି। ଆଚ୍ଛା, ୟାର ମିଟରର ଫିଚର୍ସ ଆମେ କଥା ହେଇନଥିଲେ, ତ ଆମେ ଏଇଟା ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, କେମିତି କ'ଣ ମିଟର ଏବେ ଫିଚର୍ସ କେମିତି କ'ଣ ଦେଉଛି, ଆମର ସ୍ପିଡୋମିଟର କେମିତି କ'ଣ ରହୁଛି? ଦେଖନ୍ତୁ, ଏ ମିଟରରେ ଆପଣଙ୍କର ଫୁଲି ଡିଜିଟାଲ ମିଟର ରହିବ, ଯୋଉଠିକି ଆପଣଙ୍କର ଏଥିରେ ସ୍ପିଡ୍ ଦେଖେଇଦେଲା, ଏଠି ଆପଣଙ୍କର ମୋଡ୍ ଦେଖେଇଦେବ, କେତେଟା ମୋଡ୍ ଅଛି, କେତେ କିଲୋମିଟର ସ୍ପିଡରେ ଗାଡ଼ି ଯାଉଛି ସେଇଟା ଦେଖେଇଦେବ। ଏଠି ଆପଣଙ୍କର ବ୍ୟାଟେରୀର ପରସେଣ୍ଟେଜ ଦେଖେଇଦେବ, କେତେ ପରସେଣ୍ଟ ଚାର୍ଜ ଅଛି, କେତେ କିଲୋମିଟର ଆପଣ ଯାଇପାରିବେ, ତ ସେଇଟା ଦେଖେଇଦେବ। ଆଉ କେତେ କିଲୋମିଟର ଗାଡ଼ି ରନିଂ ହେଇଛି, ସେଇଟା ବି ଆପଣ ଏଠି ଦେଖିପାରିବେ। ଆଚ୍ଛା, ନେକ୍ସଟ ଆମର ଏବେ ଏଠି ଗୋଟେ ଲୁନା ଟାଇପ୍ର କିଛି ଗୋଟେ ମଡେଲ ଅଛି, ଲୁନା ଟାଇପ୍ର କିଛି ଗୋଟେ ମଡେଲ ଅଛି, ଯୋଉଟାକି ୟାର ଟିକେ ପ୍ରାଇସ୍ ରେଞ୍ଜ କୁହନ୍ତୁ ଆଉ ୟାର ମଡେଲର ନାଁଟି କୁହନ୍ତୁ। ଏ ମଡେଲର ନାଁ ହେଉଛି ଆପଣଙ୍କର ହନିବି ଏଇଟା ଆସୁଛି। ତ ହନିବିର ନାନୋ ଏଇଟା ଆସୁଛି। ଏଇଟା ଆପଣଙ୍କର ସେଇ 43ରୁ 45,000 ପାଖାପାଖି ଏଇଟା ଆପଣଙ୍କୁ ଆସିଯିବ। ଇଏ ବି ଆପଣଙ୍କର ସେଇ ରେଞ୍ଜ ଦେଇଦେବ, ଆପଣଙ୍କ 35ରୁ 40 ରେଞ୍ଜ ଦେଇଦେବ। ଏଥିରେ ଆପଣଙ୍କର ବହୁତ ବଢ଼ିଆ। ଚଲେଇବା ଆପଣ କମ୍ଫର୍ଟେବଲ ପାଇବେ। ଛୋଟ ପିଲା ବି ଏଇଟାକୁ ଚଲେଇ ପାରିବେ। ଯେଉଁମାନେ ଗାଡ଼ି ଚଲେଇବା ଶିଖିନାହାନ୍ତି କି ଯେଉଁମାନେ ଫାଷ୍ଟ ଷ୍ଟାର୍ଟିଂରୁ ଚଲାଉଛନ୍ତି ଗାଡ଼ି, ତ ତାଙ୍କ ପାଇଁ ଏଇଟା Best. Best ରହିବ। ଆଚ୍ଛା, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବି ବେଷ୍ଟ ରହିବ। ନିହାତି। ଆଚ୍ଛା, ଆପଣଙ୍କ ଏଇଟା ସବ୍ ଡିଲର ସବୁ ପ୍ରୋଭାଇଡ୍ କରାଉଛନ୍ତି ତ, କି ସବ୍ ଡିଲର କେହି ଜଣେ ଯଦି ନେବାକୁ ଚାହିଁବ, ଆମ ଏ ପୁରୀ ଏରିଆ ଭିତରୁ କେତେ ଏରିଆ ରେଞ୍ଜ ଭିତରେ ଆପଣ ଦେଇପାରିବେ? ଦେଖନ୍ତୁ, ଆପଣଙ୍କ ପୁରୀ ଜିଲ୍ଲାରେ ଯେଉଁ ଜାଗାରେ ଚାହିଁଲେ ବି ଆପଣ ସବ୍ ଡିଲର ନେଇପାରିବେ। ଆପଣଙ୍କର ଯେମିତି ସବ୍ ଡିଲର ପାଇଁ ଆମେ ଆପଣଙ୍କ ସହିତ କଥା ହେଉଥିଲେ ଯେ ଆପଣ ଅଲ୍ ଓଭର ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଆପଣ ପ୍ରୋଭାଇଡ୍ କରାଉଛନ୍ତି sub dealer। ଆଜ୍ଞା। ଆଚ୍ଛା, ଯିଏ ବି ଆପଣଙ୍କ ପାଖରୁ ସବ୍ ଡିଲର ନେବାକୁ ଚାହିଁବ, ତାହେଲେ ଏଇ ଜାଗାକୁ ଆସିକି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଦର୍ଶକମାନେ, ଆମେ ସାର୍ଙ୍କର ନମ୍ବର ଆପଣଙ୍କୁ ଏଇ ସ୍କ୍ରିନ୍ ଉପରେ ଦେଇଦେବୁ, ଯୋଉଟାକି ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ତାଙ୍କୁ ବି କଲ୍ ବି କରିପାରିବେ। ଆଉ ଦେଖିପାରୁଥିବେ, ଏଇ ଯୋଉ ବାଇକ୍ ଗୁଡ଼ିକ ଆପଣଙ୍କର ଅଛି, ଅଲ୍ ଓଭର ଇଣ୍ଡିଆରେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ବି ଚାଲିଛି। କିନ୍ତୁ ଆପଣଙ୍କର କହିବାକୁ ଗଲେ ଗୁଜୁରାଟରେ ତାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ଏହା ମେଡ୍ ଇନ୍ ଇଣ୍ଡିଆ ତରଫରୁ ଆପଣଙ୍କର ଏଇ ଯୋଉ ବାଇକ୍ ଗୁଡ଼ିକ ଆମର ତିଆରି ହେଇଛି। ତ ଏଇ ଗୋଟେ ଭଲ ଷ୍ଟାର୍ଟଅପ୍ ବି ଆପଣଙ୍କ ପାଇଁ ହେଇପାରିବ। ଆପଣ ବି କିଛି ସବ୍ ଡିଲର ବି ନେବାକୁ ଚାହାନ୍ତି, ତାହେଲେ ମୁଁ ଯେମିତି କହିଲି, ଆପଣଙ୍କୁ ଏଇ ସ୍କ୍ରିନ୍ ଉପରେ ଆସୁଥିବା ନମ୍ବରଟି ଉପରେ ଆପଣ କଣ୍ଟାକ୍ଟ ବି କରିପାରିବେ। ଏଇ ଯୋଉ ବାଇକ୍ ସୋରୁମ୍ରୁ ଆପଣ ସବ୍ ଡିଲର ମଧ୍ୟ ପାଇପାରିବେ, ଜୟ ଇ ବାଇକ୍ ସୋରୁମ୍ରୁ। ତ ଆପଣମାନେ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣଙ୍କୁ ଏଇଭଳି ଗୋଟେ ବାଇକ୍ ସୋରୁମ୍ଟି କରିବା ପାଇଁ ହେଲେ ଏଠି ଗୋଟେ ଏରିଆ ବି ଦରକାର ହେବ, ଯୋଉଥିରେ କି ଆପଣ ଗୋଟେ ବାଇକ୍ ମାନଙ୍କୁ ଡିସପ୍ଲେ କରିପାରିବେ। ଆଉ ଆପଣଙ୍କ ଯେତିକି କଷ୍ଟମର ଆସିବେ, ତାଙ୍କୁ ଇମ୍ପ୍ରେସିଭ୍ କରିବା ପାଇଁ ଆପଣ କିଛି ଏଭଳି ଭାବରେ ଇଣ୍ଟେରିୟର ମଧ୍ୟ, ଯେମିତି ଏଠି ଆମର ହେଇଛି, ଏଇ ଟାଇପ୍ର ଇଣ୍ଟେରିୟର ମଧ୍ୟ ଆପଣମାନେ କରିପାରିବେ। ଦେଖିପାରୁଥିବେ, ଇଣ୍ଟେରିୟର ମଧ୍ୟ କରିପାରିବେ। ଆଉ ୱାଲ୍ ମାନଙ୍କରେ ଆପଣ ଦେଖିପାରୁଥିବେ, ୱାଲ୍ ମାନଙ୍କରେ ଯେମିତି ବାଇକ୍ ଗୁଡ଼ିକ ଆଡଭର୍ଟାଇଜମେଣ୍ଟ ମଧ୍ୟ ହେଇଛି। ଦେଖିପାରୁଥିବେ, ଏଥିରେ ୱାଲ୍ ମାନଙ୍କରେ ଯେମିତି ଆଡଭର୍ଟାଇଜମେଣ୍ଟ ହେଇଛି ବାଇକ୍ ଗୁଡ଼ିକର, ସେଭଳି ମଧ୍ୟ ଆପଣ ଡେକୋରେଟ୍ କରିପାରିବେ। ତାପରେ ଆପଣ ଏଇଟା ଆପଣଙ୍କ ନିଜ ଏରିଆ, ଯେମିତି ପୁରୀ ଭିତରେ ଆପଣ କୌଣସି ଜାଗାରେ ହଉ, ଚନ୍ଦନପୁର ହଉ ଆପଣ କିମ୍ବା ପୁରୀ ଆଖପାଖ ଏରିଆ ଭିତରେ ହଉ, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇଭଳି ଛୋଟିଆ ଜାଗାଟାରେ ମଧ୍ୟ ଆପଣ ବାଇକ୍ ସୋରୁମ୍ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ଏଇ ବାଇକ୍ ସୋରୁମ୍ରେ ଆପଣ ଜୟ ବାଇକ୍, ଏଇ ବାଇକ୍ ସୋରୁମ୍ ଯଦି ଏଠି ବାଇକ୍ କିଣିବାକୁ ଚାହାନ୍ତି, ସେଥିପାଇଁ ଆଗକୁ ଆସୁଛି କାଳୀ ପୂଜା, ସେଥିପାଇଁ ଅଫର୍ ବି ଚାଲିଛି। ଆପଣ ଏଠି ଆସିବା ଫଳରେ ଆପଣଙ୍କୁ ଆକର୍ଷଣୀୟ ଅଫର୍ ଆଉ ବହୁତ ସୁଲଭ ମୂଲ୍ୟରେ ଆପଣଙ୍କୁ ଏଠି ବାଇକ୍ ଗୁଡ଼ିକ ମିଳିପାରିବ। ଠିକ୍ ଅଛି, ତ ମତେ ତ ଏଇ ମନଷ୍ଟରଟି ବହୁତ ଭଲ ଲାଗିଲା ଆଉ ଅନ୍ୟ ବାଇକ୍ ଗୁଡ଼ିକ ମଧ୍ୟ ଭଲ ଲାଗିଲା। କିନ୍ତୁ ସାର୍, ତ ଆମର ଭଳିଆ ଯୋଉ ୟଙ୍ଗ ଜେନେରେସନର ଯେତେକ ପିଲା ଅଛନ୍ତି, ସମସ୍ତଙ୍କୁ ମନଷ୍ଟର ବାଇକ୍ ମଧ୍ୟ ସବୁଠୁ ବେଶୀ ଭଲ ଲାଗିବ। ତ ଆପଣ ଯଦି ଚାହୁଁଛନ୍ତି, ଅନ୍ୟମାନେ ବି କେହି କଲେଜ ଷ୍ଟୁଡେଣ୍ଟ ଅଛନ୍ତି ୟା ଫିର୍ ଆପଣ ଯେତେବେଳେ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଚଲେଇବାକୁ ଚାହାନ୍ତି, ତାହେଲେ ଏଇ ସ୍କୁଟି ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ ଆସିବ ବୋଲି ମୁଁ ଭାବୁଛି। ତ ମୋତେ ତ ଏଇ ବାଇକ୍ ବହୁତ ଭଲ ଲାଗିଛି। ମୁଁ ଭାବୁଛି ଏଇ ବାଇକ୍ରୁ କୌଣସି ଗୋଟେ ଚୁଜ୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ବାଇକ୍ କିଣିବାର ଅଛି କିମ୍ବା ବାଇକ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ବାଇକ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆସନ୍ତୁ ଏଇ ବାଲିଗୁଆଳି ଛକରେ, ବାଲିଘାଇ ଛକରେ, ସରି, ବାଲିଘାଟ ଛକରେ ଆପଣ ଆସନ୍ତୁ ଆଉ ଏଠି ସାରଙ୍କ ସହିତ କଣ୍ଟାକ୍ଟ କରିବେ। ଆଉ ଆପଣଙ୍କୁ ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ସର୍ଭିସ୍ ବି ମିଳିବ ଆଉ ଆପଣଙ୍କୁ ବାଇକ୍ ମଧ୍ୟ ମିଳିପାରିବ। ଠିକ୍ ଅଛି, ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଓଡ଼ିଶାର କଲଚର ଆଉ ଓଡ଼ିଶାର ଟ୍ରେଡ଼ିସନାଲ ଉପରେ ଆପଣଙ୍କୁ ଦେଖେଇବି ବୋଲି। ତ ଆଜି ଓଡ଼ିଶାର ଗୋଟେ ଏମିତି, ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଯେମିତି ଜୟ ଇ ବାଇକ୍ ସୋରୁମ୍ ଯୋଉଟା, ତା ଉପରେ ଆମର ଆଜି ରିଭ୍ୟୁ ଥିଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ତ ସେଇଟା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏଇ ଭିଡ଼ିଓରେ ଆପଣଙ୍କୁ ଯଦି କୌଣସି ପ୍ରକାର କୋଶ୍ଚିନ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଆଗକୁ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଚାହାନ୍ତି, ସେଇଟା ଆମକୁ କମେଣ୍ଟ ସେକ୍ସନରେ ଲେଖିପାରନ୍ତି। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବାଇକ୍ କିଣିବାକୁ ଚାହାନ୍ତି, ଇଲେକ୍ଟ୍ରିକ୍ ବାଇକ୍ କିଣିବାକୁ ଚାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆପଣମାନଙ୍କ ମଧ୍ୟରେ କେହି ବି ଯଦି ବାଇକ୍ ବିଷୟରେ ଅଧିକ କିଛି ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇ ନମ୍ବରଟିରେ କଲ୍ କରନ୍ତୁ।